सुवर्णपुरी रे असुंदरी बोली ना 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 मो रूप जेमिति ठीक मो गुण सेमिति मो ना होची इंदुरेखा सत्य कहबाक गले मो नाटा सिना सीधा साधा हेले मु गोटाए विषधर कक्कर साप हेले एटी हठात रागी जीवा भल नुह हाँ हाँ मते गीत पदे गाइबाकू भारी इच्छा होछि चांद से तारा मेला जाई नील आकाश रे चांद से तारा मेले जाई नील आकाश रे मो सुंदरी इंदुरेखा दिखाई सदी रे मो सुंदरी इंदुरेखा दिखाई सदी रे एते समय हैला स्वामी गले कुआड़े स्वामी अरे कहीं एत विलंब हैला ना ना निश्चय आसबे हेले कौन कार्य करुथिबे सेति पई एत विलंब हे जाईछि तो समय तेति विलंब हुए ना हेले आज कहे कि हाँ हाँ किछि ना किछि गोटे अघटन घटिथिबा निश्चय इंदुरेखा स्वामी तुम्हें आज बहुत सुंदर देखा बुढ़ा बयस पुणी प्रेम उछली पड़ो विश्वास करो मते कहीं आगर तो एमती देखा जाऊ नथलो ब्यूटीफुल माय स्वीट ए देखो देखो मु केमिति देखा जाऊँ से कथा कहियो कौन कहले स्वामी तुमको तुमको किए कहब ए सुवर्णपुरी रे सुंदर बोली तुम्हें पर ए सुवर्णपुरी महाबल पाघ तुम्हारो गोटाए अभ्यास सबले कहीं तमें रुसी जाओ और रुसिला बेले मु कौन कही जाऊ तुम मन नहीं रुसी बेले कहीं स्वामी रुसी बेले कहीं तुम्हें जो प्रकार कार्य करुच ए जगह जी होते भी रुसी था जदि एमती केबे भूल करिवो ताहेले तुम संगरे मु आउ केबे कथा हेबिनी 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 ए इंदुरेखा टिके समय विलंब होला बोली पुणी राखिबा आरंभ कलनी तमर बोलेबा मंत्र मु जानिनी रुसालालो तुम्हें इंदु मोही
ଜମା କଷ୍ଟ ଆଉ ଦିଅ ନାହିଁ ତୁମରି ହୃଦୟ ତୁମରି ଉଆସେ ବସାଟିଏ ବାନ୍ଧି ଅଛି ମୋହି ରୁଷନାଲ ତୁମେ ଚାନ୍ଦ ମୋହି ଜମା କଷ୍ଟ ଆଉ ଦିଅ ନାହିଁ ତୁମରି ମନରେ ତୁମରି ହୃଦୟ ବସାଟିଏ ବାନ୍ଧି ଅଛି ମୋହି ବସାଟିଏ ବାନ୍ଧି ଅଛି ମୋହି ଥରେ ମତେ କ୍ଷମା କରିଦିଅ ରଖ ଏତିକି ମାତ୍ର ଅନୁରୋଧ ଦେଖ ଥରେ ମତେ କ୍ଷମା କରିଦିଅ ରଖ ଏତିକି ମାତ୍ର ଅନୁରୋଧ ଆଉ ତୋର କେବେ ମଧ୍ୟ ନ କରିବି ମୋହର ରୁଷନାଲ ତୁମେ ଚାନ୍ଦ ହୋଇ ଜମା କଷ୍ଟ ଆଉ ଦିଅ ନାହିଁ ତମରି ମନରେ ତମରି ହୃଦୟ ଉଆସଟେ ବାନ୍ଧି ଅଛି ମୋ ବସା ଚାନ୍ଦରେ ବାନ୍ଧି ଅଛି ମୋ ଏଥର ନବ ମନ ବୁଝିଲ ତ ସ୍ୱାମୀ ଏଇ ଶୁଣ ସ୍ୱାମୀ କାଲି ରାତିରେ ଗୋଟା କଥା କହିବି ବୋଲି ଯାଇ କହିପାରୁନି କ'ଣ କହିଲ କ'ଣ କହିବି ତମେ ଏତିକି ବସି ପଡ଼ିଲ ଆସ ତମ ଓଠରେ ଗୋଟେ ସୁମନ ନଦେଲେ କ'ଣ ମୋ ମନଟା ଭଲ ଅଛି ଓହୋ ସ୍ୱାମୀ ଆସୁନା ପୁଅଟା ଆମର ଯୌବନ ଅବସ୍ଥା ହେଇ ବୁଢ଼ା ହେବାକୁ ବସିଲାଣି ପୁଣି ପ୍ରେମ ବାପାର ପ୍ରେମ ଉଛୁଲି ପଡୁଛି ତୁମକୁ ଲାଜ ଲାଗିବା କଥା ସ୍ୱାମୀ ଲାଜ ଲାଗିବା କଥା ଏଇ ତ ଗୋଟାଏ କଥା କହିକି ମନ ଭୁଲା କରିଦିଅ ତମେ ନାଇଁ ହଉ ହେଲା ତାହେଲେ ମୁଁ ଷଣ୍ଢ ଏ ଷଣ୍ଢ ଷଣ୍ଢରେ ତମେ ଆରେ नमस्ते सर नमस्ते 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 ଷଣ୍ଢ ଷଣ୍ଢ अच्छी सारे आपणकर सामने अच्छी ତମେ ଭଲ ଭାବରେ ଜାଣ ଷଣ୍ଢ ତମେ ମୋ ଭଲରେ ମନ୍ଦରେ ସୁଖ ଦୁଃଖର ସାଥୀ କାହିଁକି କେଜାଣ ତମେ ମୋ ପାଖେ ପାଖେ ନଥିଲେ ମୋ ମନଟା ଜମା ବୁଝେନି
ବର୍ତ୍ତମାନ ସମାଜର ସବୁ କୁଶଳତା ହେଲେ ଡେରି କରିବା କାହିଁକି? ଆପଣ ମୋ ପାଖରେ କହିବାର ଅଛି, ଏ କହି ଚାଲନ୍ତୁ। ମାନେ ଆପଣ କୋଉ କାର୍ଯ୍ୟ ପାଇଁ ମୋତେ ଏଠିକି ଡାକିଛନ୍ତି? ଶୁଣ, ଆଦିତ୍ୟ ସଲ୍ଲଗଡ଼ ଗୁପ୍ତଚର ହିସାବରେ ତମକୁ ସେଇଠି ନିପାତ କରିଥିଲି। କଣ ସମାଚାର ନେଇକି ଆସିଛ କହିପାରୁନ? ଆଜ୍ଞା, ସମାଚାରଟା ନେଇକି ଆସିଛି। ସମାଚାର? ଏଇ ସମାଚାର କାହିଁକି ନା সেই সমাচারটা হচ্ছে গুরুত্বপূর্ণ সমাচার। ষণ্ড যা কইবার ଅଛି অঙ্ক বঙ্ক নাই, ওগুলো সিধা সিধা পঠন কর। সারে ମୁଁ ବୁଲି ବାଲିକି ଯେତେବେଳେ ରାଜ୍ୟରୁ ଆସୁଥିଲି সেই ସମୟରେ ମୁଁ ଗୋଟିଏ ଉତ୍ସବ ଦେଖିଛି, ମାନେ କାନରେ ଶୁଣିଛି। କଣ ହେଲା? ମାନେ ଇଏ ରାଜାର ତାର ବଡ ପୁଅ ପ୍ରଭାତଟା ଇଏ ରାଜ୍ୟକୁ ଫେରୁଛି। ପ୍ରଭାତ ସାରେ ଏ ମିଛ କହୁନି, ଆଖି ଫୁଟିଯିବ ସାରେ। ଏହି ରହସ୍ୟ ପାଇଁ ରାଜା ବହୁ ଆଡମ୍ବର ବହୁ ନୃତ୍ୟ ଗୀତ କରି ତାକୁ ପ୍ରୟାସ କରୁଛନ୍ତି ମହାରାଜ। ଷଣ୍ଢ ସ୍ୱାମୀ ଷଣ୍ଢ କଣକୁ ବଡ଼ ପୁଅ ପ୍ରଭାତ ଫେରୁଛି, ଆଉ ଫେରିବା ପଥକୁ ଅପେକ୍ଷା କରି ଷଣ୍ଢ କଣରେ ଉତ୍ସବ ପାଳିତ ହଉଛି। ସ୍ୱାମୀ ଏମିତି ଏମିତି କେମିତି କଥା ଯେ ଆପଣ କଥାରେ ରାଗି ଯାଉଛ କହିଲ ଦେଖି? ଇନ୍ଦୁରେଖା, ସ୍ୱାମୀ ତମେ ସେ କଥାଟା ବୁଝିପାରିବନି। ଓହୋ, କହିଲେ ସିନା କଥାଟା ବୁଝିପାରିବି। ସେଇଟା ଅତୀତର କଥା। ଅତୀତର କଥା ଅତୀତର କଥା ନ କହିଲେ କେମିତି ବୁଝିବି? ଓହୋ ଇନ୍ଦୁରେଖା, ଶୁଣିବ ସେଇ ଅତୀତର କଥା। ହଁ ସ୍ୱାମୀ, ତାହେଲେ ଶୁଣ। ଠିକ୍ ଅଛି। ଷଣ୍ଢରେ ଅଛି ଅଛି ତମ ସାମ୍ନାରେ ଠିଆ ହେଇଛି। ଆରେ କୋଉଟା କହିବାର ଅଛି କହିଦିଅ, ଆରେ କହିଦିଅ। ଇନ୍ଦୁରେଖା, ସ୍ୱାମୀ ତମେ ଭଲ ଭାବରେ ଜାଣ, ମୁଁ ଯାହା କରେ ଅନ୍ୟମାନେ କେହି କରନ୍ତି ନାହିଁ, କାରଣ ମୋ ନାଗରା ଆଜାଦ। ମୋ ବିରୁଦ୍ଧରେ ଯେ ସ୍ୱର ଉତ୍ତୋଳନ କରେ ତାକୁ ବଜେଇ ଦିଏ ବାଜା। ଅତୀତରେ ତମ ପୂର୍ବରୁ କନ୍ୟା ଏକ ବିବାହ ହେଇଥିଲେ, ଓ ସେଇ କଥା। ତାଲା ସୁକାନ୍ତି। ତା ନାଁଟା ସୁକାନ୍ତି। ସେତେବେଳେ ତା ଗର୍ଭ ଅବସ୍ଥା ଆସିଥିଲା, ତାର ପୁଣି ପେଟରେ ଛୁଆ ରହିଥିଲା। 8ରୁ 9 ମାସ ଚାଲିଥାଏ। ବୈଦକୁ ଦେଖେଇବା ପାଇଁ ମୋ ପାଖରେ କଣା କଉଡ଼ିଟିଏ ବି ନଥାଏ। ଭାବିଲି ସେଦିନ ରାଜ ଦରବାରକୁ ଯାଇ ରାଜାଙ୍କୁ ଗୁହାରି କରିବି। ସେତେବେଳେ ମୋ ସ୍ତ୍ରୀ ସୁଗନ୍ଧି ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟକର ହଉଥାଏ। ଭାବିଲି ରାଜାଙ୍କୁ ଯାଇ ସବୁ ଦୁଃଖ କାହାଣୀ କହିଲେ
ଦୁଃଖରେ ଦୁଃଖୀ ହେଇ କିଛି ଟଙ୍କା ଦେବେ ସେଇ କଉଡ଼ି ନେଇ ମୁଁ କୋଉ ଏକ ବୈଦ ପାଖକୁ ଯିବି। ହେଲେ ସାହାଯ୍ୟ କରିବା ତ ଦୂରର କଥା, ଓଲଟି ରାଜ୍ୟ ଦରବାରରୁ ବିତାଡ଼ିତ କଲେ। ହେଲେ କାହିଁକି ସ୍ୱାମୀ ରାଜା ଆପଣଙ୍କ କଥା ଶୁଣିଲେନି? କାହିଁକି କେଜାଣେ ଆପଣଙ୍କର ଭୁଲ ଥିଲା କି? ଏଇ ତୁ ସେଇଠୁ ମୁଁ କ୍ରନ୍ଦନ କରି ଆମେ ଦୁହେଁ ଚାଲି ଆସିଲେ। সেই দিনর প্রতিশোধ ମୋ ଛାତି ଭିତରେ ହୁତୁ ହୁତୁ ହେଇ ଚଲୁଛି। ଆଉ ସେଇ ନିଆଁଟାକୁ ଲିଭେଇବା ପାଇଁ ବର୍ତ୍ତମାନ ସମୟ ଆସିଛି। ସମୟ স্বামী, সেই অতীতর কথা ভাবি এটি কান্দিলে লাভ দেব নাই স্বামী। বরং গোটাଏ কাম করা যাও, গোটাଏ কার্য করা যাও। সেই রাজা আদিত্য সেনকে দরকার পড়িলে বরবাদ করে দিয়া ଯିବା স্বামী, বরবাদ করে দিয়া ଯିବ। ରହିತು କିଛି ଦିନ ପରେ ମୋ ସ୍ତ୍ରୀ ଦୁରେଖା ଶୁଣ, ସୁକାନ୍ତି ମରିଗଲା। ତାପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ଭାବିଲି ଦ୍ୱିତୀୟ ବିବାହ କରିବି ବୋଲି। ଅନେକ ବୃଦ୍ଧ ଲୋକଙ୍କ ପରାମର୍ଶ ନେଇ ମୁଁ ତମକୁ ବିବାହ କଲି। ଆଉ ସେଇ ସମୟ ଆସିଛି ଯେତେବେଳେ ସ୍ୱର୍ଣ୍ଣଗଡ଼ ଆଜି ଉତ୍ସବ ପାଳନ ହଉଛି ନା, ଉତ୍ସବ ପାଳନ ହଉଛି। ଏ ଷଣ୍ଢ ଏଇ ମୁହୂର୍ତ୍ତରେ ଚାଲିଯିବା। ସ୍ୱର୍ଣ୍ଣଗଡ଼କୁ ଖଣ୍ଡ ଖଣ୍ଡ ବିଖଣ୍ଡ କରି ଚୁରମାର କରିଦବା, ଚୁରମାର। ଆଉ ଏ ଛାତି ଭିତରେ ଜଳୁଥିବା ନିଆଁଟାକୁ ସେଇଠି ଲିଭେଇ ଦେବା। তাহলে ডেরি কাইকে আসো, আসো ইন্দুরেখা, আসো ষণ্ড। ঠিক আছে স্বামী, আমি সমস্তে মিশি গোটাଏ চক্রান্ত করি। নিশ্চয় যেমিতি হও না কাইকে যা भी ହେଇଯାଉ স্বর্ণগড়କୁ বিচ্ছিন্ন କରିବା। বিচ্ছিন্ন। আসো, আমি প্রতিজ্ঞা রখিবা। আসো ইন্দু। ঠিক আছে স্বামী। সে বিচারিব এ নাগরাজ চাহিলে কার করি পারে। ও নাগরাজ, the end. আজ ମୋ ବିରୁଦ୍ଧରେ ଯିଏ ସରଳ ଦଳନ କରେ ତାକୁ ବୁଝେଇ ଦିଏ ବଚା। ତେବେ ଚାଲ, ଚାଲ ଇନ୍ଦୁରେଖା, ଚାଲ ବର୍ତ୍ତମାନ ଦେଶକୁ ଚାଲ। सारे
ଆସନ୍ତାକାଲି ଉତ୍ତର ନକ୍ଷତ୍ର ତିଥି ଶୁଭ କାମକୁ ଯିବା ପୂର୍ବରୁ ମାଙ୍କ ପାଖରେ ଏକ ବଳି ଚଢ଼େଇ ଯିବା ଅସନ୍ତୋଷ ହେଇ ଆଶୀର୍ବାଦ କରିବେ ମତେ ଆଶୀର୍ବାଦ ଯେମିତିକି ମୋ କାର୍ଯ୍ୟରେ ନିଜ ତିଲକ ଲାଗିବ ତେଣୁ ସେଇ ବଲିକୁ ନେଇ ଆସିବ ଆମେ ଅର୍ଥନିଶ ରାତ୍ରରେ ମାଙ୍କ ପାଖରେ ବଲି ଚଢ଼େଇବା ଆସନ୍ତାକାଲି ହେଉଛି ଆମ ପାଇଁ ଶୁଭ ତିଥି